ଆମେ ଯେତେ ମନ୍ତ୍ରୀକୁ ଏଇ କେସ୍ ଭିତରେ ଟାଣିବା କେସ୍ର ରାଜନୀତିକରଣ ହେଇଯିବ ଏବଂ ପରି କେବେ ବି ନ୍ୟାୟ ପାଇପାରିବନି କାହିଁକି ଲୋକମାନେ ଡାଇଭର୍ଟ ହେଇଯିବେ ଗୋଟେ ବିରୋଧୀ ଦଳ ଗୋଟେ ପଟ ହେଇକି ଯେଉଁମାନେ ଶାସକ ଦଳର ଲୋକଙ୍କୁ ନିନ୍ଦା କରିବେ ଏବଂ ଶାସକ ଦଳର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେ ନିଜର ମନ୍ତ୍ରୀକୁ ବଞ୍ଚାଇବାକୁ ଚେଷ୍ଟା କରିବେ ଏଇ ଘଣ୍ଟଘଳିଆ ଭିତରେ ପରେ ନ୍ୟାୟ କେବେ ପାଇପାରିବନି ଶୁଣନ୍ତୁ ଆମେ ମୂଳରୁ ଗୋଟେ ଦେଖିବାର ଅଛି ନିଠାରି କେସ୍ ହେଇଥିଲା ୟୁପିରେ ଯେଉଁଠି ବହୁତ ଗୁଡ଼େ ଝିଅ ପିଲାମାନେ ନିଖୋଜ ହେଉଥିଲେ ଏବଂ ପୁଲିସ ଠିକ୍ ଭାବରେ ମିସିଂ ରିପୋର୍ଟ ରଖୁନଥିଲେ ତାର ପରଠୁ ସୁପ୍ରିମକୋର୍ଟର ଗାଇଡ୍ଲାଇନ୍ ଆସିଲା ଯେକୌଣସି ପିଲା ଯଦି ନିଖୋଜ ହେବ ପୁଲିସର ପ୍ରଥମ କର୍ତ୍ତବ୍ୟ ହେଉଛି ସେମାନେ ଏଫ୍ଆଇଆର୍ ଗ୍ରହଣ କରିବେ ପରେ ମିସିଂ ହେଲା ସେ ଘରଠୁ ଗାଏବ ହେଇଛି ତାକୁ କିଏ କିଡ଼ନାପ୍ କରିଲେ କ'ଣ କରିଲେ ଆମେ ଜାଣିନୁ ତାର ବାପା ମାଆ ଗୋଟେ ଥାନାରେ ମିସିଂ କମ୍ପ୍ଲେନ୍ କରିଲେ ଥାନା ଅଧିକାରୀ ଯଦି ତାଙ୍କର ଡ୍ୟୁଟି କରିନାହାନ୍ତି ଆମେ କାନ୍ଦୁଛୁ ଏସ୍ଆଇଟି ହଉ ସିବିଆଇ ହଉ ସେଟା ନିଶ୍ଚିତ ହବ ସିବିଆଇ ହେଲେ କ'ଣ ବେବିନା ପାଇଛନ୍ତି ନ୍ୟାୟ ନା କୁନ୍ଦୁଲିର ଝିଅ ପାଇଲେ ନା ଆମର ଯେଉଁ ସ୍କୁଲ ଟିଚର ଯେ ପଢ଼ି ଯାଇଥିଲେ ସେ ପାଇଲେ ଇତିଶ୍ରୀ ସେମାନେ ତ କେସ୍କୁ କ୍ଲୋଜର୍ ରିପୋର୍ଟ ଦେଇକି ବନ୍ଦ କରିଦେଲେ ସେଇଟା ନିବାରଣ ନୁହେଁ ନିବାରଣ ହେଉଛି ପ୍ରଥମ ଅଧିକାରୀ ଯେ ଏଫ୍ଆଇଆର୍ ଗ୍ରହଣ କରିଲେ ଏବଂ ସେ ତାର କାମଟା କରିନାହାନ୍ତି ପ୍ରପର୍ଲି ଯେଉଁ ଗୋଟେ ଝିଅଟା ନିଖୋଜ ହେଇଛି ଗୋଟେ ଗରିବ ଘରର ଝିଅଟା ନିଖୋଜ ହେଇଛି ଅବହେଳା ପାଇଁ ପୁଲିସକୁ ଆଜି ପର୍ଯ୍ୟନ୍ତ ସରକାର କିଛି ଆକ୍ସନ ନେଇଛନ୍ତି କି ଆମେ ସେ ପ୍ରଶ୍ନ କି ପୁଲିସର ସେ ଅଧିକାରୀ ଉପରେ କି ଆକ୍ସନ ନେଇନାହାନ୍ତି ତାପରେ ତାର ବାପା ମା ଯୋଉ କହିଲେ ଇଲିଗାଲ ଡିଟେନସନ ଆମର ଗୋଟେ ଲରେ ଗୋଟେ ଶବ୍ଦ ଅଛି ଇଲିଗାଲ ଡିଟେନସନ ତାର ବାପା ମାଆକୁ ଉଠେଇକି ମୁଁ କହୁଛି ତାର ବାପା ମା ବି ଯଦି ମାରିଛନ୍ତି ପୁଲିସ ଯଦି କିଛି ପ୍ରମାଣ ପାଉଛି ସୋସାଇଟିକୁ ବିଲଙ୍ଗସ୍ କରେ ମୁଁ ରାଜନୀତିର କଥା କହିବିନି ସିଭିଲ ସୋସାଇଟିରୁ ଯେଉଁମାନେ ଏଇଠି ଆମର ରାଜ୍ୟରେ ଏନ୍ଜିଓ ମାନେ ଶିଶୁ ଅଧିକାର ଉପରେ କାମ କରିକି ଫରେନ୍ ଫଣ୍ଡିଂ ରାଜ୍ୟ ସରକାର ଫଣ୍ଡିଂରେ ବଡ଼ ବଡ଼ ଅନୁଷ୍ଠାନ କରିକି ବସିଛନ୍ତି ସେମାନେ ସମସ୍ତେ ନିରବ ରହିଲେ ସେମାନେ ପାଟି ଫିଟଉ ନାହାନ୍ତି ସେମାନେ ପୁରା ଚୁପ୍ ଆମେ ଯଦି କିଛି କହିବା ଯେମିତି ପୁଲିସ ଅଧିକାରୀ ଯାଇକି ତାର ବାପା ମାଆଙ୍କୁ ହଇରାଣ କରିଥିଲେ ସରକାର ଆମକୁ ହଇରାଣ କରିବ ତ ଯୋଉ ଯୋଉ ରାଜ୍ୟରେ ରାଜ୍ୟ ମାନେ ଲୋକମାନେ ବି ନିରବ ରହିବେ ହଁ ସରକାରୀ ଜନପ୍ରତିନିଧି ଯେତେବେଳେ ଭୋଟ ନେବା ପାଇଁ ଯାଆନ୍ତି ହାତ ଯୋଡ଼ିକି ଘର ଘର ବୁଲନ୍ତି ଗୋଟେ ଘର ଭିତରେ ଗୋଟେ ଝିଅ ନିଖୋଜ ହେଇଛି ମରିଯାଇଛି ତାର ହାଡ଼ ସବୁ ମିଳିଛି ମାନେ ବହୁତ ନିର୍ମମ ଭାବରେ ହତ୍ୟା ହେଇଛି ସେ ଜନପ୍ରତିନିଧି କ୍ରାଇମ୍ ଏଇଟା ଅବହେଳା ନୁହେଁ